ହଁ। ଗଳୁ। ଆମେ ବର୍ତ୍ତମାନ ତମାରଗାଁ ପଞ୍ଚାୟତର ଚାପଲା ପାଖରେ ଅଛୁ, ଧାନ କ୍ଷେତ ଭିତରେ। ଆପଣମାନେ ଦେଖୁଛନ୍ତି, ଦେଖିପାରୁଥିବେ, ଚାଷୀମାନେ ସବୁ ଏଠାକାର ଅଛନ୍ତି। ଅନିଲ ବାବୁ ଅଛନ୍ତି, ଅନିଲ ଭୂୟାଁ, ଯାହାଙ୍କ ଜମିରେ ଆମେ ଛିଡ଼ା ହେଇଛୁ। ଏବଂ ଏ ଯେଉଁ ଧାନ ଦେଖୁଛନ୍ତି ଆପଣ, ଇଏ ଚକଡ଼ା ପୋକର କରାମତି। ଚକଡ଼ା ପୋକ ଧାନକୁ ଆଉ ରଖିନି, ପୁରାପୁରି ଅଗାଡ଼ି କରିଦେଇଛି ଧାନକୁ। ଅନିଲ ବାବୁଙ୍କ ଭଳିଆ ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କ ଜମିରେ ଚକଡ଼ା ପୋକ ଲାଗିକି ଫସଲକୁ ପୁରାପୁରି ନଷ୍ଟ କରିଦେଇଛି। ସେମାନେ ଯେଉଁ ଆଶା କରି ରଖିଥିଲେ ଯେ ତାଙ୍କ ଫସଲରୁ ସେମାନେ ପାଇବେ, ଲାଭ ପାଇବେ, ଲାଭ ତ ଦୂରର କଥା, ସେମାନେ ବର୍ତ୍ତମାନ କ୍ଷତି ସହିବାକୁ ଯାଉଛନ୍ତି। ଗତକାଲି ମୁଁ ଜିଲ୍ଲାପାଳଙ୍କୁ ବସ୍ତା ପାଖରେ ଭେଟିଥିଲି, ବସ୍ତା ବ୍ଲକ ଅଫିସରେ ଭେଟିଥିଲି ଏବଂ ଜିଲ୍ଲାପାଳଙ୍କୁ ଏଇ ଯେଉଁ ଚକଡ଼ା ପୋକ ବିଷୟରେ ତାଙ୍କୁ କହିଥିଲି ଏବଂ ଜଳେଶ୍ୱର ବସ୍ତା ଅଞ୍ଚଳରେ କିଭଳି ଭାବରେ ଚକଡ଼ା ପୋକ ଚାଷୀମାନଙ୍କ ମେରୁଦଣ୍ଡରେ ପାହାର ପକାଇଛି, ସେ ବିଷୟରେ ତାଙ୍କୁ କହିଥିଲି ଏବଂ ତୁରନ୍ତ ସେ ପଦକ୍ଷେପ ନେବେ ବୋଲି ମୋତେ କାଲି ପ୍ରତିଶ୍ରୁତି ଦେଇଥିଲେ। ହଁ, ଯାଉଛୁ। ଆଜି ଆମେ ସରଜମିନ ତଦନ୍ତ କରିବା ପାଇଁ ଆମେ ଯାଉଛୁ। ଆସିଛୁ। ଆଜ୍ଞା। ଆଜି ବିଭିନ୍ନ ପଞ୍ଚାୟତ ଆମେ ବୁଲିବୁ। ବିଭିନ୍ନ ପଞ୍ଚାୟତ ବୁଲି ସାରିଲା ପରେ 3:30 ବେଳକୁ ଆମେ ବ୍ଲକ ପ୍ରଶାସନକୁ ଦେଖା କରିବୁ ଏବଂ ଦାବିପତ୍ର ଦେବୁ। ଆମର ତିନୋଟି କଥା। ଗୋଟେ କଥା ହେଉଛି, ବର୍ତ୍ତମାନ ଚକଡ଼ା ପୋକ କବଳରୁ ଫସଲକୁ କେମିତି ବଞ୍ଚେଇ ହେବ, ଏକ ନମ୍ବର। ଦୁଇ ନମ୍ବର ହେଉଛି ଯେ ଏଇ ଯେଉଁ ଚକଡ଼ା ପୋକ କେତେ ଜମିରେ ଲାଗିକି ନଷ୍ଟ ହେଇଛି, ତାର ଗୋଟେ ତଦନ୍ତ ହେବା ଦରକାର, ତାର ଗୋଟେ ଆକଳନ ହେବା ଦରକାର। ଏଇଟା ହେଉଛି ଦୁଇ ନମ୍ବର। ଏବଂ ତୃତୀୟ କଥା ହେଉଛି, ଏମାନଙ୍କୁ କ୍ଷତିପୂରଣ, ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବା ଦରକାର, ତାଙ୍କୁ ଇନ୍ସୁରାନ୍ସର କଭରେଜ ହେବା ଦରକାର ଏବଂ ରବି ଫସଲ ପାଇଁ ସେମାନଙ୍କ ପାଇଁ ସବସିଡ଼ିରେ ସାର, ବିହନ ଇତ୍ୟାଦି ଯୋଗାଇବା ଦରକାର। ଏଇ ତିନୋଟି କଥା ନେଇକି କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଆମ ସାଙ୍ଗରେ ଆଜି ଅଛନ୍ତି ମୋ ବ୍ଲକ ସଭାପତି ରାଜୀବ ପରିଡ଼ା, ଆମ ସାଙ୍ଗରେ ଅଛନ୍ତି ହେମନ୍ତ ଗିରି, ଆମ ଜିଲ୍ଲା ସାଧାରଣ ସମ୍ପାଦକ ସିଏ ଅଛନ୍ତି, କିଷାନ କଂଗ୍ରେସର ସଭାପତି ଅଛନ୍ତି ଏବଂ ତା ସହିତ ଏଠାକାର ସରପଞ୍ଚ ଯିଏ ଅଛନ୍ତି, ଚନ୍ଦ୍ରକାନ୍ତ ଅଛନ୍ତି ଏବଂ ଅନ୍ୟ ଚାଷୀମାନେ ଅଛନ୍ତି। ମୁଁ ଆହ୍ୱାନ କରିବି ଜଳେଶ୍ୱରର ସମସ୍ତ ଚାଷୀମାନଙ୍କୁ, ଯାହାଙ୍କର ଏଇ କ୍ଷତି ହେଇଛି, ସେମାନେ ଏକାଠି ହୁଅନ୍ତୁ ଏବଂ ଏଇ କ୍ଷତିପୂରଣ ସହିତ ଆଗାମୀ ଦିନରେ ଚାଷକୁ କେମିତି ବଞ୍ଚେଇ ହେବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ, ନମସ୍କାର।